ଚୁଇନ୍ସିଟି କଟକ ଓ ଭୁବନେଶ୍ୱରରେ ମେଘୁଆ ପାଗ ଆଜି ସକାଳୁ ଦେଖିବାକୁ ମିଳିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ପାଗ ମେଘୁଆ ରହିଛି, କିଛି ସ୍ଥାନରେ ବର୍ଷା ବି ହୋଇଛି। ତେବେ ଦିନର ତାପମାତ୍ରା ଆଜି କମ୍ ରହୁଛି। ଘୂର୍ଣ୍ଣିବଳୟ ଓ କାଳବୈଶାଖୀ ବର୍ଷା ଯୋଗୁଁ ପାଗରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ଆଉ ଘଡ଼ଘଡ଼ି ବିଜୁଳି ନେଇ ମଧ୍ୟ 9ଟି ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ସେ ଜିଲ୍ଲାଗୁଡ଼ିକ ହେଲା ଦେଓଗଡ଼, କେନ୍ଦୁଝର, ଅନୁଗୁଳ, ଖୋର୍ଦ୍ଧା, ଢେଙ୍କାନାଳ, ଯାଜପୁର, କଟକ, ନୟାଗଡ଼, ପୁରୀ। ଏସବୁ ଜିଲ୍ଲାକୁ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ସତର୍କତା ଜାରି କରାଯାଇଛି। ନ୍ୟୁଜରୁମ୍ରେ ଅଛନ୍ତି ମୋ ସହଯୋଗୀ ନିରୁପମା, ତାଙ୍କ ସହିତ ଆଲୋଚନା କରିବା। ନିରୁପମା, ଯଦି ଦେଖିବା ଆଜି ସକାଳୁ ପାଗ ମେଘୁଆ ରହିଛି, ଯାହାଦ୍ୱାରା କିଛିଟା ଆଶ୍ୱସ୍ତି ମିଳିଛି ତାତିରୁ, ତା ସହିତ 9ଟି ଜିଲ୍ଲାକୁ ସତର୍କତା ବି ଜାରି କରାଯାଇଛି। ନିଶ୍ଚିତ ଭାବରେ ସ୍ୱାତି, ଯଦି ଆମେ କହିବା, ଗତ କିଛି ଦିନ ହେବ ରାଜ୍ୟରେ ଯେଉଁଭଳି ଭାବରେ ତାପମାତ୍ରା ବୃଦ୍ଧି ପାଇଥିଲା ଏବଂ ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାରେ 40 ଡିଗ୍ରୀ ଅତିକ୍ରମ କରିସାରିଥିଲା ପାରଦ, ଏହାକୁ ଦେଖିଲେ ଆଜିର ପାଗ ନିଶ୍ଚିତ ଭାବେ ରାଜ୍ୟବାସୀଙ୍କୁ ସାମାନ୍ୟ ଆଶ୍ୱସ୍ତି ଦେଇଛି ଏବଂ ତାତିରେ ବ୍ରେକ୍ ଲାଗିଛି। କାରଣ ସାରା ରାଜ୍ୟରେ ଯଦି ଆମେ ଦେଖିବା, କୋହଲା ପାଗ ସାଙ୍ଗକୁ କିଛି କିଛି ସ୍ଥାନରେ ହାଲୁକା ବର୍ଷା ବା ଝିପ୍ଝିପ୍ ବର୍ଷା ଦେଖିବାକୁ ମିଳିଛି, ଯାହା ନିଶ୍ଚିତ ପକ୍ଷେ ସାରା ରାଜ୍ୟବାସୀଙ୍କୁ ଏକ ପ୍ରକାର ଆଶ୍ୱସ୍ତି ଦେଇଛି। ତେବେ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ରହିଥିଲା ଯେ ଆଜି ସକାଳୁ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଭଳି 3 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିଲା। ସେଠି ମଧ୍ୟ ଆମେ ଯଦି କହିବା, ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହୋଇଛି ଏବଂ ତା ସହିତ ଆମେ ଯଦି କହିବା, ମୟୂରଭଞ୍ଜ, କେନ୍ଦୁଝର, ଦେଓଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର ଏବଂ ନୂଆପଡ଼ା ଜିଲ୍ଲାରେ ମଧ୍ୟ ଘଡ଼ଘଡ଼ି ବିଜୁଳି ସହ ହାଲୁକା ବର୍ଷା ପରିଲକ୍ଷିତ ହୋଇଛି। ବାକି ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଯଦିଓ ସେଥିରେ କୌଣସି ପ୍ରକାର ଆଲର୍ଟ ଜାରି କରାଯାଏ ନାହିଁ ଏବଂ ଉପକୂଳ ଓଡ଼ିଶାରେ ମଧ୍ୟ ଆମେ ବର୍ତ୍ତମାନ ଦେଖିଛେ ଯେ କୌଣସି ପ୍ରକାର ଘଡ଼ଘଡ଼ି ବିଜୁଳି ନୁହେଁ, କିନ୍ତୁ କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା ଦେଖିବାକୁ ଯେତେବେଳେ ମିଳିଛି, ନିଶ୍ଚିତ ପକ୍ଷେ ଆମେ କହିପାରିବା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି ଯେ ଆଜି ଗୋଟିଏ ଦିନ କିଛି କିଛି ସ୍ଥାନରେ ଝଡ଼ ବର୍ଷା ହେବ। କାରଣ ଯାହା ସାଟେଲାଇଟ୍ ଇମେଜ୍ ଯାହା ବର୍ତ୍ତମାନ କହୁଛି ଯେ ଓଡ଼ିଶା ଉପରି ଭାଗରେ ଯେଉଁଭଳି ଭାବରେ ଜଳୀୟ ବାଷ୍ପ ରହିଛି, କାରଣ ଛତିଶଗଡ଼ ଉପରି ଭାଗରେ ଆମେ ଯଦି କହିବା, ଗୋଟିଏ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହାର ପ୍ରଭାବରେ ରାଜ୍ୟକୁ ଜଳୀୟ ବାଷ୍ପ ଆସିଛି। ରାଜ୍ୟରେ ଜଳୀୟ ବାଷ୍ପ ରହିଲେ ନିଶ୍ଚିତ ଭାବେ ଏହା ବର୍ଷା କରାଇବାରେ ସହାୟକ ହେବ ଏବଂ ଆଜି ଦିନ ତମାମ ମଧ୍ୟ ଆମେ ଯଦି କହିବା ବର୍ଷା ହେବ, କିନ୍ତୁ ଆସନ୍ତାକାଲିଠାରୁ ପୁଣି ଥରେ ପାଗରେ ପରିବର୍ତ୍ତନ ହେବ। ଅର୍ଥାତ୍ ଆମେ ଯଦି କହିପାରିବା ଯେ ଯେଉଁ ବର୍ଷା ଆଜି ଆଶ୍ୱସ୍ତି ଆଣିଛି, ଆସନ୍ତାକାଲିଠାରୁ 3 ଦିନ ମଧ୍ୟରେ ପୁଣି ଥରେ ରାଜ୍ୟରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବ। ଅର୍ଥାତ୍ କିଛି କିଛି ସ୍ଥାନରେ 40ରୁ 41 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ରେକର୍ଡ ହେବା ନେଇ ମଧ୍ୟ ଯାହା ଆଶଙ୍କା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆମେ ଯଦି ନଜର ପକାଇଦେବା ଯେଉଁ ମ୍ୟାପ୍ ଦିଆଯାଇଛି, ବର୍ତ୍ତମାନ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର, କିଛି ଜିଲ୍ଲାରେ ଆମେ ଯଦି ଦେଖିବା, ରାୟଗଡ଼ା, ନୟାଗଡ଼, ସୋନପୁର, ଟିଟିଲାଗଡ଼, ବଲାଙ୍ଗୀର ଭଳି ଜିଲ୍ଲାଗୁଡ଼ିକରେ 41 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବାର ସମ୍ଭାବନା ରହିଛି। କେଉଁ କେଉଁ ଜିଲ୍ଲା କଥା କହୁଥିଲି, ରାୟଗଡ଼ା କଥା କହୁଥିଲି, ରାୟଗଡ଼ା, ଟିଟିଲାଗଡ଼, ବଲାଙ୍ଗୀର, ସୋନପୁର ଏବଂ ଅନୁଗୁଳରେ ମଧ୍ୟ, ନୟାଗଡ଼ରେ ଆମେ ଯଦି କହିବା 41 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବାର ସମ୍ଭାବନା ରହିଛି। ସେଥିପାଇଁ ଆପଣ ଚିତ୍ର ଦେଖିପାରୁଥିବେ କିଭଳି ଭାବରେ ରେଡ୍ ଆଲର୍ଟ ମଧ୍ୟ ଜାରି କରିଛି। ସେପଟେ ଖୋର୍ଦ୍ଧାରେ ଆମେ ଯଦି କହିବା, ଖୋର୍ଦ୍ଧାରେ 40 ଡିଗ୍ରୀ ମଧ୍ୟ ତାପମାତ୍ରା ବୃଦ୍ଧି ପାଇବାର ସମ୍ଭାବନା ରହିଛି, ଯଦିଓ ଭୁବନେଶ୍ୱରରେ ଆମେ କହିପାରିବା 38 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବାର ସମ୍ଭାବନା ରହିଛି। କାରଣ ଗତକାଲି 37 ଡିଗ୍ରୀ ହୋଇଥିଲା, ଆଜି ଯଥେଷ୍ଟ ପରିମାଣରେ କମିବ, କିନ୍ତୁ ଆସନ୍ତାକାଲି ପୁଣି ଥରେ 38 ଡିଗ୍ରୀ ରହିବାର ସମ୍ଭାବନା ଅଛି। ବିଶେଷ କରି ଆମେ ଯଦି କୋଷ୍ଟାଲ ବେଲ୍ଟକୁ ଦେଖିବା ବା ଉପକୂଳ ଓଡ଼ିଶା ଦେଖିବା, ବାଲେଶ୍ୱର, ଭଦ୍ରକ କଥା ଯଦି ଆମେ କହୁଛେ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭୁବନେଶ୍ୱର ଏବଂ କଟକ କଥା ଯଦି ଆମେ କହୁଛେ, ପାଖାପାଖି ଆମେ କହିପାରିବା ଯେ 38ରୁ 40 ଡିଗ୍ରୀ, କାରଣ କଟକରେ ମଧ୍ୟ 40 ଡିଗ୍ରୀ, ଖୋର୍ଦ୍ଧାରେ 40 ଡିଗ୍ରୀ ଏବଂ ଚାନ୍ଦବାଲିରେ 40 ଡିଗ୍ରୀ, ବାରିପଦାରେ ମଧ୍ୟ 40 ଡିଗ୍ରୀ, କେନ୍ଦୁଝର 40 ଡିଗ୍ରୀ ରହିବାର ସମ୍ଭାବନା ରହିଛି। ଅର୍ଥାତ୍ ମୋଟାମୋଟି ଯଦି ଆମେ କହିବା, ଆସନ୍ତାକାଲିର ସମ୍ଭାବନା ଯାହା ଦେଖାଯାଉଛି ଯେ 40ରୁ 41 ଡିଗ୍ରୀ ଅଧିକାଂଶ ସ୍ଥାନରେ ରହିପାରେ ଏବଂ 2 ତାରିଖର ଯାହା ସୂଚନା ବର୍ତ୍ତମାନ ଆମେ ଦେଉଛୁ, 2 ତାରିଖରେ ରାୟଗଡ଼ା, ବଲାଙ୍ଗୀର, ସୋନପୁର ଭଳି ଜିଲ୍ଲାଗୁଡ଼ିକରେ 42 ଡିଗ୍ରୀ ତାପମାତ୍ରା ରହିବ, ବୌଦ୍ଧରେ ସର୍ବାଧିକ 43 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇପାରେ। ଆମେ ଆଉଥରେ ନଜର ପକାଇବା ଯଦି ନୟାଗଡ଼ରେ କହିପାରିବା, ରାୟଗଡ଼ା, ବଲାଙ୍ଗୀର ଏବଂ ସୋନପୁର ଜିଲ୍ଲା 42 ଡିଗ୍ରୀ ତାପମାତ୍ରା ରହୁଛି, ବୌଦ୍ଧରେ ସର୍ବାଧିକ 43 ଡିଗ୍ରୀ ରହୁଛି, ଅନୁଗୁଳ, ଢେଙ୍କାନାଳ, କଟକ ଭଳି ଜିଲ୍ଲାଗୁଡ଼ିକ ଆମେ ଯଦି କହିପାରିବା 40 ଡିଗ୍ରୀ, ଖୋର୍ଦ୍ଧାରେ ମଧ୍ୟ 40 ଡିଗ୍ରୀ, ଭୁବନେଶ୍ୱରରେ 39 ଡିଗ୍ରୀ ତାପମାତ୍ରା ଆସନ୍ତା 2 ଦିନ ଭିତରେ ବୃଦ୍ଧି ପାଇବ। ଅର୍ଥାତ୍ ଆମେ ଯଦି 43 ଡିଗ୍ରୀ କଥା କହୁଛେ, ବୌଦ୍ଧ ଜିଲ୍ଲାରେ 43 ଡିଗ୍ରୀ କଥା ଯେତେବେଳେ ଆମେ କହୁଛେ, ନିଶ୍ଚିତ ଭାବରେ ଗୋଟିଏ ପ୍ରକାର ଆଶଙ୍କା ସୃଷ୍ଟି ହେଉଛି ଯେ ହିଟ୍ ୱେଭ୍ ବା ଗ୍ରୀଷ୍ମ ପ୍ରବାହର ସ୍ଥିତି ଉପୁଜିପାରେ। କାରଣ ଗ୍ରୀଷ୍ମ ପ୍ରବାହ ପାଇଁ ଯେଉଁ ରହିଛି କ୍ରାଇଟେରିଆ ଆମେ ଯଦି କହିବା ପାଣିପାଗ ବିଭାଗର ରହିଛି, ଯେତେବେଳେ ତାପମାତ୍ରା 43 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ, ଦିନରେ ଝାଞ୍ଜି ପବନ ବା ଲୁ ପ୍ରବାହିତ ହେବ, ସେତେବେଳେ ଆମେ କହିପାରିବା ଯେ ହିଟ୍ ୱେଭ୍ର ସ୍ଥିତି ରହିଛି। କାରଣ ଗତ କିଛି ଦିନ ହେବ ଆମେ ଯଦି ଦେଖିବା, ହଟ୍ ଏବଂ ହ୍ୟୁମିଡ଼ିଟି ଭଳି କଣ୍ଡିସନ
राज्यरे जारी रहितला किन जेते बेले तापमात्रा 43 डिग्री पर्यंत वृद्धि हेबाने कोटना कोठी आकलन करा जाउची आमे कहूचे 2 तारिखर कथा एप्रिल 2 बेले को जेते बेले बौद्ध जिल्ला रे 43 एवं तार पाख जिल्ला गुडी को जहा सब रहिची पश्चिम ओडिसा रे कथा दे आमे कहूचे 41 रो 42 डिग्री रहउची कोटना कोठी हीट वेव रो स्थिति उपजिबा नै मध्ये संकेत दैची पानी पाग विज्ञान केन्द्र सेपटे उपकूल रे मध्ये अधिकांश स्थान रे 38 रो 40 डिग्री पर्यंत तापमात्रा वृद्धि पाइबो कारण तार भितरे खोरधा एवं ढेंकानाल कटक अनुगुळ भली जिल्ला गुडी कर आमे जे देखुचे 40 डिग्री पर्यंत तापमात्रा वृद्धि पाउची एवं आमे जदि कहबा निश्चिंत पखे ई होची 2 तारिख पर्यंत चित्र तनो आशा करा जाउची स्वाति आजि गोटी दिन आश्वस्ति मिलिची किंतु आगो को खरा गरम एवं गुळगुळीरु निस्तार मिलिबो नाही एवं आसंता 5 दिन मध्ये रे आमे जदि कहबा पूर्णि थरे तापमात्रा 2 रु 4 डिग्री वृद्धि पाइबो दिन संग को राती रे मध्ये आमे कहबा तापमात्रा 2 रु 3 डिग्री पर्यंत वृद्धि पाइबा सह उष्म राती मध्ये अनुभूत हेबो अर्थात राती रे मध्ये गरम गुळगुळी दिन परे अनुभूत हेबो बोली पाणी पाग विज्ञान केंद्र स्पष्ट करिस तो केवल निरुपमा आज गोटी दिन पय आमे कहि पारबा राज्यवासी को आश्वस्त मिलुची कितु आसंता काली ठारु पूर्णि थरे तापमात्रा बढिबो अर्थात गरम आउरी अधिक अनुभूत हेबो परे अधिक आलोचना करबा निरुपमा एनी।